ହ୍ୟାଲୋ ପିଲାମାନେ, ଆଜି ପଢ଼ିବା ପ୍ରଥମ ଶ୍ରେଣୀର ହସ ଖେଳର ସପନୀ ଅଜାଙ୍କ ସପନ ଦେଖାର ଅଭ୍ୟାସ କାର୍ଯ୍ୟକ୍ରମ କରିବା। ଏକ ନମ୍ବରଟା ଦେଖ ପିଲାମାନେ, ଆସ ପଢ଼ିବା। ହାଟ ଲେଖା ହେଇଛି। ହାଟ, ଏଠି ସର, ଏଠି ନବ, ଏଠି ଜପ, ଏଠି ବରଷ, ଏଠି ବାଟ, ଏଠି ଆଗ, ଏଠି ଛାତ। ଏଇଭଳି ଭାବରେ ପଢ଼ିବ। ଦୁଇ ନମ୍ବରଟାକୁ ଦେଖିବା। ଏଠି କ'ଣ, ଆସ ଛବି କରିବା। ସାପ ଲେଖା ହେଇଛି, ସାପ ଚିତ୍ର ଅଛି, ଡଟ୍ ଡଟ୍ ଦିଆହେଇଛି। ସେ ଅନୁସାରେ ପେନସିଲର କରିବ। ଏଠି ସର ଦିଆହେଇଛି, ପେନସିଲର ଡଟ୍ ଡଟ୍ ଦିଆହେଇଛି, ପେନସିଲର ଗାର ପକାଇ କରିବ। ଚଷମା ଦିଆହେଇଛି, ଚିତ୍ର କରିବ। 3 ନମ୍ବରଟା ଦେଖ ପିଲାମାନେ, ଗଛ ମୂଳରେ ଥିବା ଅକ୍ଷର ଗୁଡ଼ିକୁ ଗଛ ଉପରେ ଥିବା ଶବ୍ଦର କା ଭଳି ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ଗଛ ମୂଳରେ କ'ଣ ଅଛି ଦେଖ, ଗଛ ମୂଳରେ ତାଲବେଶ ଅଛି, ଏଠି ଦନ୍ତେଶ ଅଛି, ଏଠି ମୂର୍ଧନ୍ୟ ଏଠି ଅଛି, ହ ଅଛି। ତାହେଲେ ଏକା ସହିତ ତାଲବେଶ କେଉଁ ଅକ୍ଷରରେ ଅଛି? ଏଠି ସବରରେ ଅଛି, ଏଠି ଗାର ଟାଣିଦେବ। ଦନ୍ତେଶ କେଉଁଠି ଅଛି? 7, ଏଠି ପଇସା, ଏଠି 7। ଆଉ ମୂର୍ଧନ୍ୟ କେଉଁଠି ଅଛି? ଋଷି। ଏଠି ହ ଅଛି, ହାତୁଡ଼ି, ଏଠି ହରିଣ ଆଉ ହାତ। ମୂର୍ଧନ୍ୟ କେଉଁଠି ଅଛି? ଆଉ ମୂଷା, ମଣିଷ। ଆଉ 17 ଦନ୍ତେଶ, ସାପ। ବୁଝିହେଲା ତ ପିଲାମାନେ? 4 ନମ୍ବରଟା ଦେଖିବା। ଛବିକୁ ଦେଖିବା, ସେଗୁଡ଼ିକୁ ସମ୍ପର୍କିତ ଋତୁ ଚିତ୍ର ସହିତ ଯୋଡ଼ିବା। ତାହେଲେ ଚିତ୍ର ଦେଖିପାରୁଛ, ଏଇଟା କ'ଣ ଋତୁ? ଏଠି କ'ଣ ନିଆଁ ସେକି ହେଉଛନ୍ତି, ଏଠି କ'ଣ ଋତୁ? ଶୀତ ଋତୁ। ଏଠି ବର୍ଷା ଦେଉଛି, ଏଇଟା କ'ଣ ଋତୁ? ବର୍ଷା ଋତୁ। ଏଇଟା କ'ଣ ଖରା ଦେଉଛି? ଏଇଟା ଗ୍ରୀଷ୍ମ ଋତୁ। ତାହେଲେ କେଉଁ ଋତୁରେ କେଉଁ ଜିନିଷ ସହିତ ସମ୍ପର୍କ ଅଛି ଆମର ଗାର ଟାଣିବା। ଶୀତ ଋତୁକୁ କ'ଣ ଅଛି? ଶୀତ ଋତୁରେ କ'ଣ ଅଛି ଆମର? ସ୍ୱେଟର ଆସିବ। ଆଉ କ'ଣ ଆସିବ? ସାର୍ଟ ଆସିବ। ଆଉ କ'ଣ? ମଫଲର ଆସିବ, ଗ୍ଲୋଭ୍ସ ଆସିବ। ହେଲା। ଆଉ ରହିଲା ଆମର ବର୍ଷା ଋତୁରେ କ'ଣ ଆସିବ? ବର୍ଷା ଋତୁରେ କ'ଣ ଆସିବ? ଛତା ଆସିବ। ଆଉ କ'ଣ ଆସିବ? ଟୋପି ଆସିବ। ଆଉ ଗ୍ରୀଷ୍ମ ଋତୁରେ କ'ଣ ଆସିବ? ଗ୍ରୀଷ୍ମ ଋତୁରେ ଆସିବ ଟୋପି, ଫ୍ୟାନ୍, ଛତା ଆଉ ବିଞ୍ଚଣା, ଜୋତା ଆସିବ। ଖ ନମ୍ବରଟା ଦେଖ ପିଲାମାନେ, ଖରାଦିନେ ଢିଲା ପୋଷାକ ଆମେ କାହିଁକି ପିନ୍ଧୁ? ଖରାଦିନେ ଅତ୍ୟଧିକ ଗରମ ହୋଇଥିବାରୁ ଆମେ ଢିଲା ପୋଷାକ ପିନ୍ଧୁ। ଶୀତ ଦିନେ ଗରମ ପୋଷାକ କାହିଁକି ଦରକାର ହୁଏ? ଶୀତ ଦିନେ ଅତ୍ୟଧିକ ଶୀତ ହୋଇଥିବାରୁ ଆମେ ଗରମ ପୋଷାକ ଦରକାର ହୁଏ। ବର୍ଷା ଦିନେ ଛତା ବର୍ଷାତି ବ୍ୟବହାର ନ କଲେ କ'ଣ ଅସୁବିଧା ହେବ? ବର୍ଷା ଦିନେ ଛତା ବର୍ଷାତି ବ୍ୟବହାର ନ କଲେ ଆମେ ଓଦା ହେଇଯିବା, ଆମକୁ ଜ୍ୱର ହେଇଯିବ। ଦେଖ 5 ନମ୍ବରଟା ଦେଖ ପିଲାମାନେ, ମିନି ଆଉ କୁନା କ'ଣ କରୁଛି? ମିନି ଉପରକୁ 1, 2, 3, 4, 5 ଉପରକୁ ଉଠି ଯାଉଛି, କିନ୍ତୁ କୁନା ତଳକୁ 9, 8, 7 ଓହ୍ଲେଇକି ଆସୁଛି। ତାହେଲେ ଏଠି ସେଇଭଳି ଭାବରେ ଘରଟି ପୂରଣ କରିବା। ମିନି ଚଢ଼ିବା 5, 1ରୁ ତାର ଉପରକୁ ଯାଉଛି, 2 ଆସିବ, ଏଠି 3 ଆସିବ, ଏଠି 4 ଆସିବ, ଏଠି 5 ଆସିବ, ଏଠି 6, ଏଠି 7, ସେମିତି 8, 9 ହେଇଯିବ। ତାର କୁନା ତଳକୁ ଯାଉଛି, 9ରୁ ତଳକୁ ଯାଉଛି, ଏଠି 8 ହେବ, ଏଠି 7 ହେବ, ଏଠି 6 ହେବ, ଏଠି 5 ହେବ, ଓହ୍ଲେଇ 1 ପର୍ଯ୍ୟନ୍ତ ଯିବ କୁନା। ବୁଝିହେଲା ତ ପିଲାମାନେ? 6 ନମ୍ବର, ଖାଲି ଜାଗାରେ ସଂଖ୍ୟା ଲେଖିବା। ଏଠି କେତୋଟି ଅଛି ପେନସିଲ? 2ଟି ଅଛି, ଏଠି ଗୋଟିଏ ଅଛି। କେତୋଟି ହେଲା? 3ଟି। ଏଠି ତାହେଲେ 3 ଲେଖିବ। ଏଠି ଅଣ୍ଡା କେତୋଟି ଅଛି? ଏଠି 3ଟି ଅଛି, ଏଠି ଅଛି ଗୋଟିଏ। ତାହେଲେ କେତୋଟି ହେଇଗଲା? 4ଟି ଅଣ୍ଡା ହେଇଗଲା।
ଏଠି କମଳା କେତୋଟି ଅଛି? ଏଠି 4ଟି କମଳା ଅଛି, ଏଠି ଗୋଟିଏ ଅଛି। 4 1 5ଟି କମଳା ହେଇଗଲା। 7 9ଟା ଦେଖିବା ଆମେ। ଆସ ଆମେ ଗଣିବା। ତାହେଲେ ଏଠି 2ଟି ଅଛି ପେନ୍ସିଲ୍, ଏଠି 3ଟି ଅଛି। ଏଠି କେତୋଟି ପେନ୍ସିଲ୍ ହେଇଗଲା? 5ଟି ପେନ୍ସିଲ୍ ହେଇଗଲା। ଏଠି 2ଟି ତାରା ଅଛି, ଏଠି ଗୋଟିଏ ଅଛି। କେତୋଟି ହେଇଗଲା? 3ଟି ହେଇଗଲା। ଗଣିବ। ଏଠି 2ଟି ବଲ୍ ଅଛି, ଏଠି 4ଟି ଅଛି। କେତୋଟି ହେଇଗଲା? 6ଟି ହେଇଗଲା। ଏଠି କେତୋଟି ଅଛି ଫୁଲ? ଏଠି 3ଟି ଅଛି, ଏଠି 5ଟି ଅଛି। ମିଶିକି କେତୋଟି ହେଲା? 8 3 5 8ଟି ହେଇଗଲା। ଆମେ ଏପରି ଲେଖିବା। ଏଠି 3ଟି ଅଛି। ଆଙ୍ଗୁଳି କେତୋଟି? 3ଟି। ଏଠି 2ଟି। କେତୋଟି ହେଇଗଲା ଆଙ୍ଗୁଳି? 5ଟି ହେଇଗଲା ଆଙ୍ଗୁଳି। 1 2 3 4 5। ଏଠି ସେଉ କେତୋଟି ଅଛି? ଏଠି ସେଉ ଅଛି 2ଟି, ଏଠି ଗୋଟିଏ। କେତୋଟି ହେଇଗଲା? 3ଟି ସେଉ। 1 2 3 3ଟି ସେଉ ହେଇଗଲା। ଏଠି କେତୋଟି ଅଛି? ଏଠି 4ଟି ଅଛି, ଏଠି 2ଟି ଅଛି। କେତୋଟି ହେଇଗଲା? 6ଟି ନଟୁ ହେଇଗଲା। ଛବି ଦେଖି ଶବ୍ଦ ଲେଖିବା, ସେହିପରି ଛବି କରିବା। ଏଠି କ'ଣ ଅଛି? ଛବି ଦେଖି ଶବ୍ଦ ଲେଖିବ। ଏଠି ଗଦା ଲେଖିବ। ଗଦା। ଏଠି ଗଦା ଚିତ୍ର ଛବିଟି କରିବ। ଏଠି ମାଛ ଅଛି, ମାଛ ଲେଖିବ। ଏଠି ମାଛ ଚିତ୍ର କରିବ। ଏଠି 7 ଅଛି, 7 ଲେଖିବ। ଏଠି 7ଟାକୁ ଲେଖିବ। ଏଠି ଦା ଅଛି, ଦା ଲେଖିବ। ଦା ଚିତ୍ରଟା କରିବ ପିଲାମାନେ। ପଢ଼ିବା। ଆସ ପଢ଼ିବା। ଏଠି କ'ଣ ଲେଖା ହେଇଛି? ଛକ, ଏଠି ବଣ, ତର, କଳ, ନଳ, ପଦ, ଛକା, ବଣା, ତାରା, କଳା, ନଳା, ପଦା ଇତ୍ୟାଦି ଭାବରେ ପଡ଼ିବ। 11 ନମ୍ବରଟା ଦେଖ ପିଲାମାନେ। ଚିତ୍ର ଦେଖି କହିବା, ଗଛ ଲଗାଇଲେ କ'ଣ ଲାଭ ହୁଏ? ଚିତ୍ର ଦେଖି କହିବା। ଗଛ ଲଗାଇଲେ ଆମର କ'ଣ ହବ? ଗଛରୁ ଆମେ ଫଳ ପାଉ, କାଠ ପାଉ, ପତ୍ର ପାଉ, ଆଉ ଗଛ ମୂଳେ ଆଶ୍ରୟ ନେଉ। ଆଉ ଗଛ ଆମକୁ ଅମ୍ଳଜାନ ଦିଏ, ଆଉ ପରିବେଶକୁ ସୁସ୍ଥ ରଖେ। 12 ନମ୍ବରଟା ଦେଖ ପିଲାମାନେ। ଏଠି ଦ ଲେଖା ହେଇଛି, ଦକୁ ଲେଖିବ, ପୂରଣ କରିବ। କ'ଣ ଲେଖା ହେଇଛି? 6, 6କୁ ଲେଖିବ। 6କୁ ଲେଖିବ। କ'ଣ ଲେଖା ହେଇଛି? ତକୁ ଲେଖିବ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ? କମେଣ୍ଟ କରି ଜଣାଇବ। ଧନ୍ୟବାଦ।